ଆସିବୁ ବୋଲି କହିଲ ଯେ ଆଉ କହିଲୁ ଆଗ ଯେ ଆସିବୁ ନାହିଁ। ତୁମର ଅସୁବିଧା ଅଛି ବୋଲି ଜାଣିପାରିଲି, କାହିଁ ଏତେ ପ୍ରଶ୍ନ ପଚାରିଲ ତ ତେଣୁକରି ଆସିବୁ ନା କହିଲି। ତୁମର ଅସୁବିଧା ଅଛି ବୋଲି ଜାଣିପାରିଲି ବୋଲି କହିଲ। ସେ ସେମିତିଆ କହିକି ରଖିଦେବାର ଅଛି। ହଁ କେତେବେଳେ ବାହାରିଲ, କେତେଟାରେ ପହଞ୍ଚିଲ, आने का खाना, ହଁ खाना रात का डिनर खाना। 5ଟା। ହଉ ଠିକ୍ ଅଛି। ହଉ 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 ହଉ।